ନମସ୍ତେ। ଆମେ ଆଲୋଚନା କରୁଥିଲେ ମହାପାତ୍ର ନୀଳମଣି ସାହୁଙ୍କର କ୍ଷୁଦ୍ର ଗଳ୍ପ ଅନ୍ଧ ରାତିର ସୂର୍ଯ୍ୟ ଏବଂ ଆଲୋଚନାର ଯେଉଁ ପର୍ଯ୍ୟାୟ ଆମେ ପହଞ୍ଚିଥିଲେ, ତାହା ହେଉଛି ଯେ ମୃତ୍ୟୁଞ୍ଜୟ ବାବୁ ବଜାର କରିବା ପାଇଁ ବାହାରିଛନ୍ତି ଏବଂ ତାଙ୍କ ପାଖରେ ସମ୍ବଳ ଅଛି ମାତ୍ର 2 ଟଙ୍କାର। 2 ଟଙ୍କାରେ କ'ଣ ସଉଦା ଆଣିବାକୁ ପଡ଼ିବ, ତାର ଚିଠା ବା ତାଲିକା ଦେଇଛନ୍ତି ଶ୍ରୀମତୀ ଏବଂ ସେଇ ତାଲିକା ଭିତରେ ତାଙ୍କର ଝିଅର ସବୁଠାରୁ ଅଧିକ ପସନ୍ଦ ମାଛ ନାହିଁ, କାରଣ 2 ଟଙ୍କା ଭିତରେ ମାଛ ଆସିପାରିବ ନାହିଁ। ମାଛ କିଲୋ 7 ଟଙ୍କାରୁ 8 ଟଙ୍କା। ତେଣୁ ଗାଳ୍ପିକ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଯେଉଁ କାଳଖଣ୍ଡରେ ସେ ବଞ୍ଚୁଛନ୍ତି, ମୃତ୍ୟୁଞ୍ଜୟ ବାବୁ ଭଳିଆ ଚରିତ୍ରମାନେ ବଞ୍ଚୁଛନ୍ତି ବା ଚନ୍ଦ୍ରମୋହନ ବାବୁ ଯିଏ ତାଙ୍କର ସହଯାତ୍ରୀ ବଜାର କରିବାରେ, ସେ ସମାଜ ହେଉଛି ଏକ ଦାରିଦ୍ର୍ୟ ପ୍ରପୀଡ଼ିତ ସମାଜ, ଅସମ ସମାଜ। ମଣିଷର ସର୍ବନିମ୍ନ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସାଧନର ଯେ ଅଭାବ ଅଛି ସେ କଥା କହିବା ଠିକ୍ ହେବ ନାହିଁ, କିନ୍ତୁ ବଣ୍ଟନର ସୁଯୋଗ ଏ ସମାଜ ସୃଷ୍ଟି କରିନାହିଁ। ଆମେ ଯଦି କଥାଟିକୁ ଟିକେ ଭିନ୍ନ ଭାବରେ ବୁଝିବାକୁ ଚେଷ୍ଟା କରିବା, 70-80 ଦଶକରେ ମଧ୍ୟ ଏ ପୃଥିବୀର ଜନସଂଖ୍ୟାକୁ ନେଇ ହିସାବ କରାଯାଇଥିଲା, ଯେତିକି ସେ ସମୟରେ ଜନସଂଖ୍ୟା ଯଦି 400 କୋଟି ଥାଆନ୍ତି, ତେବେ 1200 କୋଟିରୁ ଅଧିକ ମୋଟର କାର୍ ଉପଲବ୍ଧ ଥିଲା। ଅର୍ଥାତ୍ ମୁଣ୍ଡ ପିଛା 3ଟି କାର୍ କାରଖାନାରେ ପ୍ରସ୍ତୁତ ହେଇକି ଚଳେଇବା ପାଇଁ ବା ଲୋକମାନଙ୍କ ପାଖରେ ଥିଲା। ଏହାର ଅର୍ଥ ମଧ୍ୟ ଆମେ ଦେଖିବା, ସେଇ 80 ଦଶକରେ, ମାନେ ଯେତେବେଳେ ରଚନା କରାହେଇଛି ଅନ୍ଧରାତିର ସୂର୍ଯ୍ୟ, ସମ୍ଭବତଃ 2000ରୁ 4000 ଲୋକମାନଙ୍କ ପାଖରେ, ଅନ୍ତତଃ ଭାରତବର୍ଷ ବା ଆଫ୍ରିକାର ଲୋକମାନଙ୍କ ପାଖରେ ସାଇକେଲ ଖଣ୍ଡିଏ କିଣିବାର ସମ୍ବଳ ମଧ୍ୟ ନଥିବ। ଇଏ ହେଉଛି ବାସ୍ତବିକତା। ତେଣୁ ଗାଳ୍ପିକ ପୂର୍ବରୁ କହୁଛନ୍ତି ଯେ ଭବିଷ୍ୟତରେ ଯେଉଁ ମଣିଷମାନେ ସଂସାରକୁ ଆସିବେ, ଯେଉଁମାନଙ୍କୁ ସେ କହୁଛନ୍ତି କୁନା ମୁନା ଟୁନା, ଏମାନେ ନିଃସନ୍ଦେହ ବିପ୍ଳବ କରିବେ ଏଇ ତଥାକଥିତ ଅସମ ସମାଜ ବ୍ୟବସ୍ଥା ବିରୁଦ୍ଧରେ, ଅତ୍ୟାଚାରୀ ପୁଞ୍ଜିବାଦୀ ଶାସନ ବିରୁଦ୍ଧରେ। ଏମାନେ ସାଲିସ କରିବେ ନାହିଁ, ମୁଣ୍ଡ ନୁଆଇବେ ନାହିଁ, ବ୍ୟକ୍ତିଗତ ଲାଭର ନିଶା ସେମାନଙ୍କୁ ଧରିବ ନାହିଁ। ବର୍ତ୍ତମାନ ସମାଜ ବ୍ୟକ୍ତିଗତ ଲାଭ ମନୋବୃତ୍ତି ଓ ତା ଲାଗି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ପ୍ରଚେଷ୍ଟାର ଫଳ ଭୋଗି ମରୁଛି। ଇଏ ହେଉଛି ବଜାର କୈନ୍ଦ୍ରିକ ସମାଜ ଏବଂ ବସ୍ତୁବାଦୀ ସମାଜ। ମଣିଷ ଯେଉଁ ପର୍ଯ୍ୟାୟ ଭିତରେ ବଞ୍ଚୁଛି, ତାହା ହେଉଛି ଅତ୍ୟନ୍ତ ଇନ୍ଦ୍ରିୟ ସର୍ବସ୍ୱ, ଜଡ଼ବାଦୀ। ଏବଂ ଏ ଗଳ୍ପର ରଚନା ସମୟ ପୂର୍ବରୁ କୁହାଯାଇଛି 1971 ମସିହା ପୂର୍ବରୁ, ଏବଂ ଯାହାର ବାସ୍ତବିକତା ବା ଯାହାର ଯଥାର୍ଥତା ବର୍ତ୍ତମାନ ମଧ୍ୟ ଉପଲବ୍ଧି କରାଯାଇପାରେ। ତେଣୁ ମୁଖ୍ୟ ଚରିତ୍ର ମୃତ୍ୟୁଞ୍ଜୟ ବାବୁ ଆଣି ଆଣି ଆଳୁ, ସାରୁ, କଖାରୁ, ଖଡ଼ା, ତା ବାହାରକୁ ସେ ଯାଇପାରିବେ ନାହିଁ। ତେଣୁ ପ୍ରସଙ୍ଗ କ୍ରମରେ ସେ କହୁଛନ୍ତି ଯେ ମଣିଷ ଭିତରୁ ପଶୁର ମୃତ୍ୟୁ କେବେ ହେବ? କିନ୍ତୁ ଏଇ କଥା କହିଛନ୍ତି ତାଙ୍କର ସହଯାତ୍ରୀ ଚନ୍ଦ୍ରମୋହନ ବାବୁ। ଏବଂ ଆମେ ପୂର୍ବରୁ ମଧ୍ୟ ଆଲୋଚନା ପ୍ରସଙ୍ଗରେ କହିଛେ ଯେ ମହାପାତ୍ର ନୀଳମଣି ସାହୁ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଦର୍ଶନର ଅନ୍ୟତମ ଜଣେ ଉପାସକ ବା ଦର୍ଶନକୁ ନେଇ ଜୀବନ ବଞ୍ଚୁଥିବା ବ୍ୟକ୍ତି। ତାଙ୍କ ରଚିତ ଅତିମାନବ ସମ୍ଭାବନା ଓ ପ୍ରତିଶ୍ରୁତି, ନିତ୍ସେ ଓ ଶ୍ରୀ ଅରବିନ୍ଦଙ୍କ ପ୍ରସଙ୍ଗରେ ଏତଦ୍ ଭିନ୍ନ ସାବିତ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରଚନା ମଧ୍ୟ ତାଙ୍କର ରହିଛି। ତେବେ ଚନ୍ଦ୍ରମୋହନ ବାବୁଙ୍କର ଏଇ କଥା ଯେ ମଣିଷ ଭିତରୁ ପଶୁର ବା ପଶୁତ୍ୱର ମୃତ୍ୟୁ କେବେ ହେବ, ଯାହା ଏକବିଂଶ ଶତାବ୍ଦୀରେ ମଧ୍ୟ ସମ୍ଭବ ହେଇନାହିଁ। ତେଣୁ ମଣିଷ ଭିତରୁ ପଶୁର ମୃତ୍ୟୁ ଅର୍ଥ ହେଉଛି ଏଇ ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ ସର୍ବସ୍ୱ ଜୀବନ ବୃତ୍ତ ଭିତରୁ ସେ ନିଜକୁ ରୂପାନ୍ତରିତ କରି ଦେବତ୍ୱ ଆଡ଼କୁ ଯିବ। କାରଣ ମନୁଷ୍ୟ ହେଉଛି ଏକ ମଧ୍ୟବର୍ତ୍ତୀ ଅବସ୍ଥା, ବିବର୍ତ୍ତନର କ୍ରମରେ ଇଏ ଗୋଟିଏ ପର୍ଯ୍ୟାୟ, ଗୋଟିଏ ସୋପାନ। ସେଇ ସୋପାନକୁ ସେ ଅତିକ୍ରମ କରିଯିବ, ଆରୋହଣ କରିଯିବ। କିନ୍ତୁ ଚନ୍ଦ୍ରମୋହନ ବାବୁଙ୍କର ଏଇ ଷ୍ଟେଟମେଣ୍ଟ ତାଙ୍କର କର୍ଣ୍ଣ କୁହର ଭିତରେ ପ୍ରବେଶ କରିନାହିଁ, ବରଂ ସେ ରହି ମାଛର ସୌନ୍ଦର୍ଯ୍ୟ, ତାର ସୁଆଦ ତାଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି ବା ପ୍ରେରିତ କରୁଛି, ଆକୃଷ୍ଟ କରୁଛି। ତେଣୁ ସେ କହୁଛନ୍ତି ରୌପକାନ୍ତି ଲାଳସିକ୍ତ ରକ୍ତଚକ୍ଷୁ ଦୀର୍ଘକାର ପରିପୁଷ୍ଟ ରହିତ ମତ୍ସ୍ୟର ଅତି ଆକର୍ଷଣୀୟ ଅନିନ୍ଦିତ ଦିବ୍ୟ ରୂପ ତାଙ୍କ ଆଖି ଆଗରେ ଝଲସି ଉଠୁଛି। ଆମେ କେଉଁ ଜିନିଷ ଚାହୁଁ ଯେଉଁଟା ଆମ ପାଖରେ ନଥାଏ, କାହିଁକି ଚାହୁଁ ସେ ବାବଦରେ ମଧ୍ୟ ଆମେ ଏତେ ଲକ୍ଷ୍ୟ ସଚେତନ ନୋହୁଁ। ଗୁଡ଼ାଏ ଅଭ୍ୟାସ ବଶତଃ ଏବଂ ଇନ୍ଦ୍ରିୟର ଦାବି ପାଖରେ ଆମେ ନତଜାନୁ ହେଇପଡ଼ୁ, ଆମେ ନିଜକୁ ସରେଣ୍ଡର କରୁ, ସମର୍ପଣ କରିଦେଉ। କିନ୍ତୁ ଚନ୍ଦ୍ରମୋହନ ବାବୁଙ୍କର ଯେଉଁ କଥା ତାହା ହେଉଛି ବାସ୍ତବରେ ନିଜକୁ ଦେଖିବାର ପ୍ରଯତ୍ନ କରୁଥିବା, ଚାରିପଟର ସମାଜକୁ ବୁଝିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କର ଉକ୍ତି। ତେଣୁ ପୁଣି ଚନ୍ଦ୍ରମୋହନ ବାବୁ କହୁଛନ୍ତି କ'ଣ ଭାଇ ଆମେ ସଭ୍ୟ ହେଇଛୁ? ମାନେ ସଭ୍ୟତାର, ସଭ୍ୟ ହେବାର ଅର୍ଥ ମାନେ କୋଠା ବାଡ଼ି, ଘର ଦ୍ୱାର, ଟଙ୍କା ପଇସା, ଏମିତିକି ଏଇ ଯେଉଁ ବର୍ତ୍ତମାନର ଅତ୍ୟନ୍ତ ସଫିଷ୍ଟିକେଟେଡ଼ ମାନେ ସେ ମୋବାଇଲ ହଉ, କମ୍ପ୍ୟୁଟର ହଉ, ଇଣ୍ଟରନେଟ୍ ହଉ, ଯାହା ହେଲେ ମଧ୍ୟ ଏହାକୁ କେବଳ ସଭ୍ୟତାର ପରିମାପକ ହିସାବରେ ଗ୍ରହଣ କରାଯାଇପାରିବ ନାହିଁ। କାରଣ ଯେପର୍ଯ୍ୟନ୍ତ ତାର ଆତ୍ମିକ ଜୀବନଶୈଳୀରେ, ତାର ଆତ୍ମ ଉପଲବ୍ଧିରେ ତାର ତାମସିକ ପ୍ରବୃତ୍ତିର ରୂପାନ୍ତରିତ ହେଇନାହିଁ, ସେ ପର୍ଯ୍ୟନ୍ତ ସାଧାରଣରେ ଆମେ ତାକୁ ସଭ୍ୟ କରିପାରିବା ନାହିଁ। ତାପରେ ଚନ୍ଦ୍ରମୋହନ ବାବୁ କଥାକୁ ଆଗକୁ ନେଇକି କହୁଛନ୍ତି ପୃଥିବୀରେ ହଜାର ହଜାର ବର୍ଷ ଧରି ବହୁ ସାଧୁ, ସନ୍ଥ, ମୁନି, ମହାତ୍ମା ଜନ୍ମ ନେଲେ। ପର ଲାଗି, ଈଶ୍ୱରଙ୍କ ଲାଗି ସେମାନେ ଜୀବନଦାନ କରିଗଲେ। ଏଠି ପରର ଅର୍ଥ ହେଉଛି ନିଜେ ଆମେ ଯେଉଁ ବ୍ୟକ୍ତିକୈନ୍ଦ୍ରିକ ଜୀବନର ବାହାରକୁ ଯାଇକି ଉତ୍ତରଣର ଆଉ ଗୋଟିଏ ପାହାଚକୁ ଉଠି, ଯାହାର ଅନ୍ୟତମ ଅର୍ଥ ମଧ୍ୟ ଆମେ କରିପାରିବା ଈଶ୍ୱର, ଅର୍ଥାତ୍ ଭୂମା ସମଗ୍ରତମ, ଯିଏ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ କିଛିକୁ ଆଚ୍ଛନ୍ନ କରି ରଖିଛି, ସେମିତି ଏକ ସତ୍ୟ ଲାଗି ଜୀବନ ଦେଇଛନ୍ତି, ଯେଉଁଟାକୁ ସେ କହୁଛନ୍ତି ସେମାନେ ସ୍ୱର୍ଗର ଆଲୁଅ ଏ ପୃଥିବୀକୁ ଉତାରି ଆଣିଛନ୍ତି। ସେମାନେ ଦେବଦୂତ, ଦେବଶିଶୁ, ସ୍ୱୟଂ ଈଶ୍ୱରଙ୍କର ଅବତାର। ମାତ୍ର ସାଧାରଣ ମଣିଷ ପ୍ରଶ୍ନବାଚୀ ମାନେ ପ୍ରଶ୍ନବାଚକ ଚିହ୍ନଟିଏ ଅଛି, ଚନ୍ଦ୍ରମୋହନ ବାବୁ କହୁଛନ୍ତି। ତେବେ ଏଠି ମଧ୍ୟ ମଣିଷକୁ ଆମେ ଏମିତି କ୍ୟାଟେଗୋରୀ ଭିତରେ ରଖିପାରିବା ନାହିଁ। ଆମେ ସାଧାରଣତଃ ଦେଖିଲା ବେଳେ ମଣିଷ ଯେହେତୁ ମନ ସର୍ବସ୍ୱ, ସେ ସବୁବେଳେ ବିଭାଜନ କରି ଦେଖେ, ଭଲରୁ ମନ୍ଦକୁ ଅଲଗା କରି ଦେଖେ, ରାଜାରୁ ରଙ୍କରୁ ଅଲଗା କରି ଦେଖେ, ପୁରୁଷରୁ ନାରୀକୁ ଅଲଗା କରି ଦେଖେ, କାରଣ ଇଏ ହେଉଛି ଅତି ସାଧାରଣ ମାନବିକ ପ୍ରବୃତ୍ତି। ତେଣୁ ଏଠି ସେ କହୁଛନ୍ତି ଯେ ଆମେ ସାଧାରଣ ମଣିଷ, ଅର୍ଥାତ୍ ଅଧିକ ମାତ୍ରାରେ ପଶୁତ୍ୱ ଗୁଣ ଦ୍ୱାରା, ପାଶବିକ ଗୁଣ ଦ୍ୱାରା ଆଚ୍ଛନ୍ନ। ଆମ ଭିତରେ ଯଥାର୍ଥ ମାନବୀୟ ସମ୍ବେଦନା, ମାନବୀୟ ଚେତନାର ଯେଉଁ ଉନ୍ମେଷ ହେବା କଥା ତାହା ଘଟି ନାହିଁ। ଯେଉଁ ତିମିରରେ, ଯେଉଁ ଅନ୍ଧାରରେ, ସେଇ ତିମିରରେ, ମାନେ ଇଏ ସହସ୍ର ବର୍ଷ ବ୍ୟାପୀ, ଆମେ ଯଦି ସେ ତ୍ରେତୟା ଯୁଗରୁ ଆରମ୍ଭ କରି ବା ତା ପୂର୍ବରୁ ମଧ୍ୟ ଆମ ଭିତରେ ସେଇ ତାମସିକ ଗୁଣ, ଆମ ଭିତରେ ସେଇ ଅହଙ୍କାର ପ୍ରମତ୍ତ ହେଇଅଛି। କିନ୍ତୁ ସଭ୍ୟତାର କ୍ରମବିକାଶରେ ବୁଦ୍ଧ, ଖ୍ରୀଷ୍ଟ, ଚୈତନ୍ୟ, କନଫୁସିୟସ୍, ମହମ୍ମଦ ବା ରାମ, କୃଷ୍ଣ, ଶ୍ରୀଅରବିନ୍ଦ ସବୁ ବ୍ୟତିକ୍ରମ, ଯେଉଁମାନଙ୍କର ନାମ ଏଠି ଉଲ୍ଲେଖ କରିଛନ୍ତି ଗାଳ୍ପିକ, ଏମାନଙ୍କୁ ସାଧାରଣ ଭାବରେ ଆମେ ମହାମାନବ କହୁ, ଯୁଗ ପୁରୁଷ, ଯୁଗ ସ୍ରଷ୍ଟା କହୁ। ଏପରିକି ଭାରତୀୟ ଜୀବନ ବିଶ୍ୱାସରେ ତାଙ୍କୁ ଅବତାର ମଧ୍ୟ କହିଛୁ। ତେବେ ଏମାନେ ବାସ୍ତବରେ କ'ଣ ବ୍ୟତିକ୍ରମ? ଯଦିଓ ତାର ଭିନ୍ନ ରକମର ବ୍ୟାଖ୍ୟା କରାଯାଇପାରିବ, କିନ୍ତୁ ଏ ସବୁ ମଣିଷମାନଙ୍କର ସମ୍ଭାବନା ଆମର ପ୍ରତ୍ୟେକ ବ୍ୟକ୍ତି ଚେତନା ଭିତରେ ଅନ୍ତର୍ନିହିତ। କିନ୍ତୁ କଥା ହେଉଛି ଆମେ ସଚେତନ ନୋହୁଁ। ତେଣୁ ଚନ୍ଦ୍ରମୋହନ ବାବୁ ମଧ୍ୟ ଏ କଥା କହୁଛନ୍ତି, କହ ଭାଇ, ତୁମ ଆମ ଭଳି ମଣିଷର କ'ଣ ଉନ୍ନତି ହେଇଛି? ଏଠି ଉନ୍ନତିର ଅର୍ଥ କେବଳ ଚାଳ ଛପର ଘରୁ କୋଠାବାଡ଼ିକୁ ଆସିବାର କଥା ନୁହେଁ। ଏଠି ଉନ୍ନତିର ଅର୍ଥ ହେଉଛି ଚେତନାର ସେଇ ଉତ୍ତରଣ ଆମ ଭିତରେ ଘଟିଛି କି? କଥାକୁ ଆହୁରି ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଯାଇ ଚନ୍ଦ୍ରମୋହନ ବାବୁ କହୁଛନ୍ତି, ଆମ ଭିତରେ କି ଛୋଟଲୋକି, ହିଂସା, ଦ୍ୱେଷ, ମିଥ୍ୟା, କାମ, କ୍ରୋଧ, ଇସ୍, ଆମେ ସବୁ କାହିଁକି ଜନ୍ମ ହୋଇଥାଇ ମୃତ୍ୟୁଞ୍ଜୟ ବାବୁ? ତେଣୁ ଏଇ ଏକବିଂଶ ଶତାବ୍ଦୀରେ ପାଖାପାଖି 750 କୋଟିରୁ 800 କୋଟି ଲୋକ ଦେହ ଧାରଣ କରି ବଞ୍ଚୁଛନ୍ତି, ଏବଂ ଏଇ ଯେଉଁ ଲୋକ ବଞ୍ଚୁଛନ୍ତି 99% ଲୋକ କଦାପି ଏଇ ପ୍ରଶ୍ନ କେବେ ପଚାରି ନାହାନ୍ତି, ମୁଁ କାହିଁକି ଏ ସଂସାରରେ ଆବିର୍ଭୂତ ହେଇଛି, ମୋ ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ, ବା ସଂସାରରେ ମଣିଷ କାହିଁକି ସୃଷ୍ଟି ହେଇଛି ଏବଂ ସେ ଜୀବନ କାହିଁକି ବଞ୍ଚିବ। ଯଦିଓ ଦର୍ଶନରେ ୟାକୁ ନେଇ ଅନେକ ଗଭୀର ଚର୍ଚ୍ଚା କରାହେଇଛି, କିନ୍ତୁ ଯଥାର୍ଥରେ ଅନ୍ତର୍ମୁଖୀ ହେଇ ମଣିଷ ନିଜକୁ ଏଇ ପ୍ରଶ୍ନ ପଚାରି ନାହିଁ। ଯେଉଁମାନେ ପଚାରିଛନ୍ତି ସେମାନେ ରାଜପୁତ୍ର ହେଇ ମଧ୍ୟ ଅଧା ରାତିରେ ଘର ଛାଡ଼ି ଆସି ତପସ୍ୟା କରିଛନ୍ତି। ବିଭିନ୍ନ ବ୍ୟକ୍ତିଙ୍କ ଜୀବନର ଏମିତି ଅନେକ ଦୃଷ୍ଟାନ୍ତ ଦେଖାଯାଇପାରିବ। ସେ ଆଲୋଚନା ଯଦି ଆମେ କରିବା ତାହେଲେ ତାହା ପୁଣି ଦୀର୍ଘ ହେବ, କିନ୍ତୁ ପ୍ରଶ୍ନଟିକୁ ଠିକ୍ ଭାବରେ ମନେ ରଖିବା ଯେ ଗାଳ୍ପିକ ଚନ୍ଦ୍ରମୋହନ ବାବୁଙ୍କ ମଧ୍ୟ ଦେଇ ଆମକୁ କେଉଁ ସମ୍ପର୍କରେ ସୂଚିତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ମୃତ୍ୟୁଞ୍ଜୟ ବାବୁ ଚନ୍ଦ୍ରମୋହନ ବାବୁଙ୍କର ଏଇ ଦାର୍ଶନିକ ବା ଆଧ୍ୟାତ୍ମିକ କଥା ଦ୍ୱାରା ବିଶେଷ କିଛି ପ୍ରଭାବିତ ହେଇନାହାନ୍ତି, କାରଣ ତାଙ୍କର ଚେତନାର ସ୍ତର ସୀତାସାଗରର ରୋହି ମାଛ ପାଖରେ କେନ୍ଦ୍ରୀଭୂତ ହେଇଛି। ରୋହି ମାଛର ଆକର୍ଷଣ ତାଙ୍କୁ ଅତ୍ୟନ୍ତ ଅସ୍ତବ୍ୟସ୍ତ କରୁଛି। ତେଣୁ ମୃତ୍ୟୁଞ୍ଜୟ ବାବୁ ସେଇ କଥା ହିଁ ଭାବୁଛନ୍ତି, କେଉଁ ଖଞ୍ଜରେ କେମିତି ଭଲା ଆଉ ଟଙ୍କା 3ଟା ମିଳିଯାଆନ୍ତା, ମାନେ ଯଦି ଆଉ 3 ଟଙ୍କା ମିଳିଯାଆନ୍ତା ତାହେଲେ ତାଙ୍କ ଝିଅର ଇଚ୍ଛା ଏବଂ ଆମର ଯେଉଁ ରସନାକୁ ସନ୍ତୁଷ୍ଟ କରିବା, ଜିଭର ସ୍ୱାଦକୁ ଆମେ ପରିପୂର୍ଣ୍ଣ କରିବା, ପରିତୃପ୍ତ କରିପାରିବା, ତାହା ସମ୍ଭବ ହେଇପାରିଥାନ୍ତା। କିନ୍ତୁ ବାଟରୁ ସେ ଭାବୁଛନ୍ତି ଟଙ୍କା ତିନିଟା କେଉଁଠି ଏମିତି ରାସ୍ତାରେ ପଡ଼ିଥାନ୍ତା, ସେ ପାଇଥାନ୍ତେ। କାହିଁ କେଉଁଠି ଉଡ଼ୁଛି ଟଙ୍କା? ତାପରେ ଯେଉଁ ସମାଜର ସେ ଚିତ୍ର ଦେଇଛନ୍ତି, ତାଙ୍କର ସାନଶଳା ମେଟ୍ରିକ ପାସ୍ କରି ବର୍ତ୍ତମାନ କଂଗ୍ରେସରେ ମିଶି କଣ୍ଟ୍ରାକ୍ଟର ହେଇଛି, ପ୍ରଥମ ଶ୍ରେଣୀ କଣ୍ଟ୍ରାକ୍ଟର, ଠିକାଦାର ହିସାବରେ ଆମେ ଜାଣିଛେ ରାଜନୀତି କରୁଛି ଏବଂ ତାର ପାଠଶାଠ ମାନେ କେବଳ ହେଉଛି ମେଟ୍ରିକ ପାସ୍। ସେ ଦିନେ କୁଆଡ଼େ କହୁଥିଲା ତାଙ୍କର ଶଳା ଯେ ଶାଶୁ ଶ୍ୱଶୁର ଆଉ ତାଙ୍କର ସ୍ତ୍ରୀଙ୍କ ଆଗରେ ଏଇ କଥାଟିଏ, ପୁଣି ଏକୁଟିଆ ସେ ମାନେ ମୃତ୍ୟୁଞ୍ଜୟ ବାବୁଙ୍କୁ କହିନାହିଁ, ସମସ୍ତଙ୍କ ଆଗରେ ସେ କହିଛି ଯେ ତୁମେ ମୃତ୍ୟୁଞ୍ଜୟ ଭାଇ କିରାଣୀ ବୃତ୍ତି ଛାଡ଼ି ଚାଲି ଆସ ମୋ ପାଖକୁ। କିରାଣୀ ବୃତ୍ତିକୁ ଆମେ ଏକ ଏମିତି ହିସାବରେ ଗ୍ରହଣ କରିପାରିବା ଯେ ଜୀବନ ବଞ୍ଚିବା ପାଇଁ କେବଳ ସାଧାରଣ ସାଧନ ଯାହାଦ୍ୱାରା ଯୋଗେଇ ପାରିବ, ସମ୍ବଳ ଯିଏ ସଂଗ୍ରହ କରିପାରିବ। ଏଇ କିରାଣୀ ଜୀବନରେ କେବଳ ତାକୁ ନେଇକି ଅନେକ ଖୁବ୍ ଚମତ୍କାର ଗଳ୍ପ ମଧ୍ୟ ଲେଖା ହେଇଛି। ହିନ୍ଦୀରେ ଗୋଟିଏ ଚମତ୍କାର ମନୋଜ କୁମାରଙ୍କର ସିନେମା ଅଛି କ୍ଲର୍କ ବୋଲି, ଯେ ବାସ୍ତବିକ କ୍ଲର୍କର ଜୀବନ କେତେ ସୀମାବଦ୍ଧ, ସଂକ୍ଷିପ୍ତ ଏବଂ ରସହୀନ, ଜୀବନର ସୁଆଦକୁ ସେ କିପରି ଅନୁଭବ କରିପାରୁନାହିଁ। ତେଣୁ ସେ କହୁଛନ୍ତି କିରାଣୀ ଚାକିରି ଛାଡ଼ିକି ତୁମେ ଚାଲି ଆସ ମୋ ପାଖକୁ, ମାନେ ତାଙ୍କର ଶଳା କହୁଛି ଟଙ୍କା ବର୍ତ୍ତମାନ ପବନରେ ଉଡ଼ୁଛି। ଆମେ ଟଙ୍କାଟାକୁ ଏଠି କହିପାରିବା ଏଇ ଯେଉଁ 99% ମଣିଷ କଥା ଆମେ ପୂର୍ବରୁ କହୁଥିଲେ, ଏମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଏଇ ଟଙ୍କା, ଏବଂ ଟଙ୍କା ଦ୍ୱାରା ସେମାନେ ଭାବୁଛନ୍ତି ବା ଭାବନ୍ତି ସବୁକିଛି ତଥାକଥିତ ଭାବରେ ଆନନ୍ଦ, ଈଶ୍ୱର, ଆଲୋକ, ଅମୃତ ସବୁକିଛି ସେମାନେ ପାଇପାରିବେ। ତାଙ୍କ ଭାଷାରେ ଆନନ୍ଦ, ଈଶ୍ୱର ବା ଆଲୋକ କହିଲେ ସେମାନେ କ'ଣ ବୁଝନ୍ତି ସେମାନେ ଜାଣିଛନ୍ତି, କାରଣ ତାହା ହେଉଛି ମଣିଷର ଅନୁଭୂତି, ତାହା ହେଉଛି ଉପଲବ୍ଧି କରିବାକୁ ହୁଏ। ଇଏ ବସ୍ତୁଗତ ସତ୍ୟ ନୁହେଁ, ଇଏ ହେଉଛି ଭାବ ଜଗତର ଏକ ସୂକ୍ଷ୍ମ ଚେତନାର ଜଗତର କଥା। ତେବେ ଯେତେବେଳେ ସେ କହୁଛନ୍ତି ଯେ ମୋ ପାଖକୁ ଚାଲି ଆସ, ମୁଁ ତୁମକୁ ମାସକୁ 1000 ଟଙ୍କା ଦେବି। ସେ ଚାକିରି କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ମାସକୁ ଦରମା ହେଉଛି 200 ଟଙ୍କା। ଏବଂ ସମାଜ ବ୍ୟବସ୍ଥାରେ ଯଦି କୁହାଯିବ, ଯଦିଓ ସେ ସମାଜ ବ୍ୟବସ୍ଥା ସୁସ୍ଥ ବୋଲି ଆମେ କହିବା ନାହିଁ, ଯେଉଁଠି ତାଙ୍କର ଆବଶ୍ୟକତା ଅନୁସାରେ ସମ୍ବଳ ମିଳୁନାହିଁ ବା ଯେଉଁ ମୂଲ୍ୟ ପାଇବା କଥା ସେ ପାଆନ୍ତି ନାହିଁ, 200 ଟଙ୍କା ପାଆନ୍ତି। କିନ୍ତୁ ମେଟ୍ରିକ ପାସ୍ କରିଥିବା ଗୋଟେ ଠିକାଦାର ସେ 1000 ଟଙ୍କା ତାଙ୍କୁ ଦରମା ଦେଇକି ଚାକିରି ରଖିବ। ତେବେ ମୃତ୍ୟୁଞ୍ଜୟ ବାବୁ ଏଇ କଥାଟି ମନେ ପକେଇକି ହସିଛନ୍ତି ସେ ସମୟରେ। ଯେଉଁ ସେ କହୁଛନ୍ତି ବି ଯେଉଁ ଟଙ୍କା ପବନରେ ଉଡ଼େ ଆଉ ଯାହାକୁ ଜାଲ ପାତି ଧରାଯାଏ, ସେ ଟଙ୍କା ଦେବଦତ୍ତ ନୁହେଁ, ଆସୁରିକ। ତେଣୁ ଆମେ ଯେତେବେଳେ ଏଇ ଟଙ୍କାଟାକୁ କହୁଛେ ଅର୍ଥଶକ୍ତି ବାବଦରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଚମତ୍କାର କଥା ସବୁ କୁହାହେଇଛି। ସମ୍ପତ୍ତିର ବିଭିନ୍ନ ଅର୍ଥ ଅଛି, ଟଙ୍କାର ବିଭିନ୍ନ ରକମର ମୂଲ୍ୟ ଅଛି, ମାନେ କାହାର କବଳରେ ତାଙ୍କର ବିଚାରରେ ଅର୍ଥଶକ୍ତି ବର୍ତ୍ତମାନ ସୁଦ୍ଧା ଅସୁରମାନଙ୍କ କବ୍ଜାରେ ବା ନିୟନ୍ତ୍ରଣରେ ରହିଛି ଏବଂ ସେଇ କଥା ଆଜିର ତାରିଖରେ ମଧ୍ୟ ସମାନ ଭାବରେ ସତ୍ୟ। ତେଣୁ ଏଇ ଅର୍ଥ ଆସୁରିକ। ତେବେ ସେ ଯାହା ହଉ, ରକ୍ତ ମାଂସ ଦେହ ଧାରଣ କରିଥିବା ମୃତ୍ୟୁଞ୍ଜୟ ବାବୁ ସେଇ କଥା ମନେ ପକେଇଛନ୍ତି। ପୁଣି ମନର ଧର୍ମ ତ ହେଉଛି ଚଞ୍ଚଳ, ସାଙ୍ଗେ ସାଙ୍ଗେ ପୁଣି ସେ ଭାବୁଛନ୍ତି ଯେ ସୀତା ସାଗର ରୋହି କଥା, ତେବେ ସୀତାସାଗର ରହି କଥା ଭାବିଲା ବେଳେ ମୃତ୍ୟୁଞ୍ଜୟ ବାବୁ ନିଜର ଆଧ୍ୟାତ୍ମିକ ଚେତନା ଉପରେ ବର୍ତ୍ତମାନ ଭୟଙ୍କର ଚିଡ଼ି ଉଠିଲେ। ଧୁତ୍ତେରି ବୋଲି ଉଚ୍ଚାରଣ କରିଛନ୍ତି ମନ ଭିତରେ। ସବୁ ଅନର୍ଥର ମୂଳ ଏଇ ତାଙ୍କ ଭିତରେ ଆଧ୍ୟାତ୍ମିକ ସଂସ୍କାର। ଏ ସଂସ୍କାର ବଂଶୀ ଖଡ଼ା ଧରାଇ ଦିଏ ନାହିଁ କି ମାଛ ପ୍ରତି ଲୋଭକୁ ବି ମାରିପାରେ ନାହିଁ। କିନ୍ତୁ ଏ ସଂସ୍କାର ଯଥାର୍ଥରେ ଆଧ୍ୟାତ୍ମିକ କି ନୈତିକ, ଏ ପ୍ରଶ୍ନଟିଏ ମଧ୍ୟ ପଚାରିଛନ୍ତି। କାରଣ ପୂର୍ବରୁ ଆମେ ବାରମ୍ବାର କହୁଛେ ଯେ ମଣିଷ ହେଉଛି ଏକ ମଧ୍ୟବର୍ତ୍ତୀ ଅବସ୍ଥା, ଚେତନାର ଉତ୍ତରଣରେ ଇଏ ଗୋଟିଏ ପର୍ଯ୍ୟାୟ। ତେବେ ବଂଶୀ ଖଡ଼ା ଏବଂ ମାଛ ଆମେ ଯଦି କହିବା, ଇନ୍ଦ୍ରିୟ ସୁଖ ପାଇଁ ଯିଏ ଜୀବନର ସର୍ବସ୍ୱ ବୋଲି ଭାବି ନେଇଛି, କିନ୍ତୁ ଥରେ ଏଇ ଇନ୍ଦ୍ରିୟର ସୀମା ଓ ସମ୍ଭାବନା ଜାଣିଲା ପରେ ମଣିଷ ତାକୁ ଉତ୍ତୀର୍ଣ୍ଣ ହେଇ ଆଗକୁ ଚାଲିଯିବ। କିନ୍ତୁ ସେ କଥା ବର୍ତ୍ତମାନ ସୁଦ୍ଧା ଘଟି ନାହିଁ। ତେଣୁ ସେ ଏକଥା ମଧ୍ୟ କହୁଛନ୍ତି ଯେ ଛାଡ଼ ଛାଡ଼ ସୀତାସାଗର ରୋହି ମାଛ କଥା। ମାନେ ଯେଉଁ ସମାଜ ବ୍ୟବସ୍ଥା ଆମ ଭିତରେ ଏ ନୈତିକ ମୂଲ୍ୟବୋଧ, ଏ ଆଧ୍ୟାତ୍ମିକ ଚେତନାର କଥା କହୁଛି ଏବଂ ଯାହା ହିଁ ହେଉଛି ବାସ୍ତବରେ ସତ୍ୟ। କାରଣ ପୃଥିବୀକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ ସାଧାରଣ ଭାବରେ ଚେତନାରେ। ଧରନ୍ତୁ ଏମିତି ଯେମିତି କହୁଛେ ପ୍ରାଚ୍ୟ ପାଶ୍ଚାତ୍ୟ, ଯେମିତି କହୁଛେ ଜଡ଼ବାଦୀ ଅଧ୍ୟାତ୍ମବାଦୀ। ତେବେ ଆଧ୍ୟାତ୍ମବାଦୀ ଜଡ଼ବାଦୀର ବିପରୀତ ନୁହେଁ, ଆମେ ସାଧାରଣରେ ତାକୁ ବିପରୀତ ବୋଲି ଭାବୁଛେ, କିନ୍ତୁ ଅଧ୍ୟାତ୍ମ ସବୁବେଳେ ସମଗ୍ରତାର କଥା କହିଛି। ଜଡ଼ବାଦୀ ସେ ଭାବେ ଯେବେ ତାର ବିଚାର ବା ତାର ଉପଲବ୍ଧି ହେଉଛି ଜଡ଼ରେ ହିଁ ସମୁଦାୟ ପୂର୍ଣ୍ଣତା, ଜଡ଼ର ଉର୍ଦ୍ଧ୍ୱରେ ସୂକ୍ଷ୍ମ ବା ଅତୀନ୍ଦ୍ରିୟ ବୋଲି ସେମିତି କିଛି ନାହିଁ, ଗୋଟାଏ ସମୟର ତାର ଉପଲବ୍ଧି। କିନ୍ତୁ ଏଇ ବିଗତ 50 ବର୍ଷ ଭିତରେ ଏ ପ୍ରସଙ୍ଗରେ ଅନେକ ଅଧିକ ଗବେଷଣା ହେଇଛି। ସେ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ଆଉ କେତେବେଳେ ଆସିବ, ଏଠି କିନ୍ତୁ ତାହା ଉପସ୍ଥାପନ କରିବା ଯଥାର୍ଥ ହେବ ନାହିଁ। ସେ ଯାହା ହଉ, ତାପରେ ତାଙ୍କର ମନେ ପଡ଼ିଛି ବଡ଼ ଝିଅ କୁନି କଥା ଏବଂ କୁନି ସମ୍ପର୍କରେ ସୂଚନା ଦେଇ କହୁଛନ୍ତି, ହାଉଡ଼ିଟାଏ 10ମ ଶ୍ରେଣୀରେ ପଢ଼ିଲାଣି, ତଥାପି ଗେଲ ବସରପଣ ଯାଇନାହିଁ, ଗଲା ନାହିଁ, ଟାଉକି ଖଇ ଛାଡ଼ିଲା ନାହିଁ। ସବୁଦିନେ କହିବ ବାପା ଆଜି ମାଛ ଆଣିବ ନାହିଁ। ତାର ଅର୍ଥ ନିହାତି ଯେଉଁ 10ମ ଶ୍ରେଣୀର ଛୁଆ ସ୍ୱାଭାବିକ ଭାବରେ ତାର ପ୍ରବୃତ୍ତି ହେଇପାରେ, କାରଣ ଯେଉଁ ସମାଜ ବା ଯେଉଁ ସମୟ ଭିତରେ ସେ ବଞ୍ଚୁଛି ଖାଇବାର ଆଗ୍ରହ ଲାଳସା ତା ଭିତରେ ରହିବା ସ୍ୱାଭାବିକ। ଇଏ କେଉଁ ଆଶ୍ରମିକ ପରିବେଶରେ ବା ଆମର ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ଜୀବନଚର୍ଯ୍ୟା ଭିତରେ ବଞ୍ଚିଲେ ହୁଏତ ଏଇ ଆମିଷ ଭକ୍ଷଣରୁ ସେ ନିଜକୁ ଅବ୍ୟାହତି ରଖିପାରିଥାନ୍ତା, ଦୂରେଇ ରଖିପାରିଥାନ୍ତା। କିନ୍ତୁ ସେମିତି ସମାଜ ଭିତରେ ମୃତ୍ୟୁଞ୍ଜୟ ବାବୁ ବଞ୍ଚୁନାହାନ୍ତି, ତେଣୁ ତାଙ୍କ ଝିଅ ମଧ୍ୟ ବଞ୍ଚିବାର ସମ୍ଭାବନା ନାହିଁ। ତେଣୁ କହୁଛନ୍ତି ବିଚାରି ଭାରି ଆଇଁଷ ରଙ୍କୁଣି। ତେବେ ଜାଣିବା ଦରକାର ମଣିଷର ଅଭ୍ୟାସ ବଶତଃ ବିଭିନ୍ନ ରକମର ପରିବେଶ ସମାଜ ଭିତରେ ସେ ହୁଏତ ଆମିଷ ଭକ୍ଷଣ କରୁଛି, କିନ୍ତୁ ଜୀବବିଜ୍ଞାନୀ ମାନେ କହୁଛନ୍ତି ମଣିଷର ଶରୀର ଏଇ ପ୍ରକାରରେ ବିଶ୍ୱ ପ୍ରକୃତି ଗଢ଼ିଛି, ଏ ଶରୀର ଆମିଷ ଭକ୍ଷଣ ପାଇଁ ନୁହେଁ। ତଥାପି ଦେଖିବା ଯେ ବିଶ୍ୱବ୍ୟାପୀ ଆମର ଆମିଷ ଭକ୍ଷଣର ଲୋଭ କୋଉ ରକମର। ଗାଳ୍ପିକ ଆଗକୁ ଯାଇକି କହୁଛନ୍ତି, ଥରେ ଟାଉନର ବଡ଼ ଟ୍ରକ୍ ଓ ବସ୍ ବ୍ୟବସାୟୀଙ୍କର ଝିଅ, ଯିଏ କୁନିର କ୍ଲାସମେଟ୍, ସେ ଝିଅକୁ ଶିଖାଇ ତାଙ୍କର ରସଘରୁ, ମାନେ ତାଙ୍କ ଝିଅଟିଏ ମାଛ ରଙ୍କୁଣି, ଏଇ କଥା ତାଙ୍କର ମନ ଭିତରେ ଆସିଛି ଏବଂ ତାଙ୍କ ଘରକୁ ସେ ଯାଇଥିଲା ବୁଲିବା ପାଇଁ କୁନି। ତେଣୁ ସେଇ ତାଙ୍କର ବ୍ୟବସାୟୀଙ୍କର ଝିଅଙ୍କୁ ଶିଖେଇ ତାଙ୍କର ରୋଷେଇ ଘରୁ ଇଲିଶି ମାଛ ଭଜା ଚୋରି କରି ଖାଇଥିଲା ବୋଲି ତା ବୋଉ ସେଦିନ ତାକୁ ଛାଞ୍ଚୁଣି ମାଡ଼ରେ ଛେଚି ଦେଇଗଲା। ବିଚାରି ସେଦିନ ମାଡ଼ ଆଉ ଅପମାନର ଆଘାତରେ ଭାଙ୍ଗି ପଡ଼ିଥିଲା। ଆଉ ସେଇଦିନୁ ମାନେ ଯେଉଁ କଥା ସେ କହୁଛନ୍ତି, ଯଦିଓ ମାନେ ତାଙ୍କର ଝିଅକୁ ମାଛ ଖାଇବାକୁ ଦେବା ପାଇଁ ସେ ପ୍ରସ୍ତୁତ। ଆମେ ଚନ୍ଦ୍ରମୋହନ ବାବୁଙ୍କ ଭଳିଆ ଚରିତ୍ର ପାଖରେ ମଧ୍ୟ ଉଭୟ ମାଛ କିଣିବାକୁ ଯାଉଛନ୍ତି। ଯଦି ଚନ୍ଦ୍ରମୋହନ ବାବୁଙ୍କର ଚେତନାର ସ୍ତର ଟିକେ ଭିନ୍ନ ରକମର, କିନ୍ତୁ ସେ ଚନ୍ଦ୍ରମୋହନ ବାବୁ ଅଧିକ ସମ୍ପନ୍ନ, ତାଙ୍କ ପାଖରେ ଅର୍ଥର କ୍ଷମତା ଆଉ ଟିକେ ଅଧିକ। ଇଏ ଦରିଦ୍ର, ଅଧିକ ନିମ୍ନ ଆୟକାରୀ ଚରିତ୍ର ମୃତ୍ୟୁଞ୍ଜୟ ବାବୁ। ତେଣୁ ସେ କହୁଛନ୍ତି ତାଙ୍କର ଝିଅ ଏମିତି ମାଛ ଚୋରି କରି ଖାଇଥିଲା ଏବଂ ଯେଉଁଥିପାଇଁ ତା ବୋଉ ପାଖରୁ ଛାଞ୍ଚୁଣିରେ ମାଡ଼ ଖାଇଛି, ଅପମାନିତ ହେଇଛି। କିନ୍ତୁ ଛୋଟ ଛୁଆ ପାଖରେ ତଥାପି, ଛୋଟ ଛୁଆମାନେ ତଥାପି ସେଇ 10 କ୍ଲାସ୍ରେ ପଢ଼ୁଥିବା ଝିଅ ପାଖରେ ମାଛ ଖାଇବାର ଲୋଭ ତଥାପି ଅଛି, ମାନେ ଇନ୍ଦ୍ରିୟ ଲାଳସା ତଥାପି ବଞ୍ଚିକି ରହିଛି। ମୃତ୍ୟୁଞ୍ଜୟ ବାବୁ ସୀତାସାଗର ରହି ସଙ୍ଗେ ତାଙ୍କର ହାଉଡ଼ି ଆଇଁଷ ଡାହାଣୀ ଗେହ୍ଲେଇ ଝିଅଟିର ଆକର୍ଷଣକୁ ମିଶାଇଲେ, ନିଜ ଛାତି ଭିତରେ ଦାରୁଣ ଯନ୍ତ୍ରଣା ଅନୁଭବ କଲେ। ଏ ଯେଉଁ ଦାରୁଣ ଯନ୍ତ୍ରଣାର କଥା ଗାଳ୍ପିକ ଉଲ୍ଲେଖ କରିଛନ୍ତି, ତାହା ହେଉଛି ତାଙ୍କର ଅକ୍ଷମତାର, ଅସାମର୍ଥ୍ୟର। ଏବଂ ଏ ଅକ୍ଷମତା ଅସାମର୍ଥ୍ୟ ହେଉଛି କ'ଣ? ତାଙ୍କୁ ତାଙ୍କର ସେ ଯାହାକୁ ଅଧିକ ଭଲ ପାଆନ୍ତି, ଯଥା ତାଙ୍କର ଝିଅ, ଏବଂ ସେ ଯାହା ଚାହୁଁଛି ସେଇ ଆବଶ୍ୟକତାକୁ ପୂର୍ଣ୍ଣ କରିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ଏବଂ ତାଙ୍କ ଝିଅ ଯେଉଁ ମାଛ ଚାହୁଁଛି, ଯଦି ଆମେ ଝିଅର ସେ ଆବଶ୍ୟକତା, ଇଏକୁ ଆକାଶର ଜହ୍ନ କଥା ଝିଅ ମାଗି ନାହିଁ, ସାଧାରଣ ଭାବରେ କେବଳ ମାଛ ଟିକିଏ ଖାଇବ ବୋଲି କହୁଛି, କିନ୍ତୁ ମାଛଟିଏ କିଣିଦେବାର ସାମର୍ଥ୍ୟ ଏଇ ତଥାକଥିତ ଆଦର୍ଶ ପିତା ପାଖରେ ନାହିଁ। ତେବେ ସେଥିପାଇଁ ସେ ଦାରୁଣ ଯନ୍ତ୍ରଣା ଅନୁଭବ କରୁଛନ୍ତି ନିଜର ଛାତି ଭିତରେ, ଏଇ ଅକ୍ଷମତା ଜନିତ। କିନ୍ତୁ ଚନ୍ଦ୍ରମୋହନ ବାବୁ ସେଇ ତାଙ୍କର ଯେଉଁ ଦାର୍ଶନିକ କଥା କହି ଚାଲିଥାନ୍ତି, ମଣିଷ ଭିତରେ ତଥାପି ପଶୁ ବଞ୍ଚି ରହିଛି। ମୃତ୍ୟୁଞ୍ଜୟ ବାବୁ, ମଣିଷ ବର୍ତ୍ତମାନ ପଶୁଠାରୁ ମଧ୍ୟ ବଳିଗଲାଣି। ପଶୁଠାରୁ ମଧ୍ୟ ବଳିଗଲାଣି ଅର୍ଥ ହେଉଛି ପଶୁଠାରୁ ଅଧିକ ପଶୁ, ପଶୁଠାରୁ ମଧ୍ୟ ନୀଚ ହୀନ ହେଇଗଲାଣି। ଏବଂ ଏ ବାବଦରେ ଅଧିକ କିଛି ଦୃଷ୍ଟାନ୍ତ ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗରେ ଆମେ ଯେକୌଣସି ଦିନ ଯେକୌଣସି ଆମର ଦୈନିକ ଖବରକାଗଜ ଆସୁଛି, ଟିଭିରେ ନ୍ୟୁଜ୍ ଆସୁଛି, ଦେଖିଲେ ଜଣେ ସଚେତନ ଲୋକର ଦେହ ଶୀତେଇ ଉଠିବ। ଯେଉଁ ରକମର ଖବର ପ୍ରକାଶ ହେଉଛି, ମାନେ ଯେଉଁଠି ମା ପୁଅକୁ ହତ୍ୟା କରୁଛି, ପୁଅ ମାଆକୁ ହତ୍ୟା କରୁଛି, ଯେଉଁଠି ବାପା ପୁଅକୁ କେଉଁଠି ଟାଙ୍ଗିଆରେ ହାଣି ଦେଉଛି, ଓଲଟା ଭାବରେ ପୁଅ ମଧ୍ୟ ବାପାକୁ ଟାଙ୍ଗିଆରେ ହାଣି ଦେଉଛି। କିନ୍ତୁ କଥା ହେଉଛି ଏ ଘଟଣା ପଛର ପ୍ରେରକ କିଏ? ଇତିହାସରେ ଆମେ କଦାପି କୌଣସି ଇତର ପ୍ରାଣୀମାନଙ୍କ କ୍ଷେତ୍ରରେ, ପଶୁମାନଙ୍କ କ୍ଷେତ୍ରରେ ନିଜର ସନ୍ତାନମାନଙ୍କୁ ଏମିତି ଭାବରେ ହତ୍ୟା କରିବାର ଦୃଷ୍ଟାନ୍ତ ପାଇବା ନାହିଁ। କିନ୍ତୁ ମଣିଷ ବର୍ତ୍ତମାନ ତଥାପି ଚେତନାର ସ୍ତରରେ କେଉଁ ଜାଗାରେ ଅଟକିଛି ଯେ ଏମିତି ଅଘଟଣ ଘଟଉଛି, ତେଣୁ ତାଠାରୁ ମଧ୍ୟ ହୀନ ସ୍ତରକୁ ଚାଲିଗଲାଣି। ତାପରେ ସେ କହୁଛନ୍ତି ଚନ୍ଦ୍ରମୋହନ ବାବୁ, ମଣିଷ ଭିତରେ ତଥାପି ଯେଉଁ ପଶୁ ବଞ୍ଚି ରହିଛି ବୋଲି ସେ କହୁଛନ୍ତି, ଆହୁରି ବର୍ତ୍ତମାନ ପଶୁଠାରୁ ମଧ୍ୟ ବଳିଗଲାଣି। ଅର୍ଥାତ୍ ବଳିଗଲାଣିର ଅର୍ଥ ପଶୁଠାରୁ ଅଧିକ ନିମ୍ନ ସ୍ତରକୁ, ନୀଚ ସ୍ତରକୁ, ଅନ୍ଧକାର ଭିତରକୁ ତାର ପତନ ହେଇଛି, ଉତ୍ତରଣ ହେଇନାହିଁ। ତାପରେ ସେ ଶୁଣିବେ ବୋଲି କହୁଛନ୍ତି ମୃତ୍ୟୁଞ୍ଜୟ ବାବୁଙ୍କୁ ନା କୋଉ କଥା ନା ଦାଉଦପୁର ଠାରେ ଯେଉଁ ରେଳ ଦୁର୍ଘଟଣା ହେଲା, ମାନେ ଗୋଟେ ଦୁର୍ଘଟଣା ହେଇଛି ଟ୍ରେନରେ, ଏବଂ ସେ କହୁଛନ୍ତି ଚନ୍ଦ୍ରମୋହନ ବାବୁ, ହଁ ହଁ ବହୁତ ଲୋକ ମରିଗଲେ କେବଳ ଜଣେ ଲୋକର ଅନ୍ୟମନସ୍କତା ଆଉ କର୍ତ୍ତବ୍ୟ ଜ୍ଞାନର ଅଭାବ ଯୋଗୁଁ। କୌଣସି କାରଣ ପାଇଁ ଟ୍ରେନ୍ ଦୁର୍ଘଟଣା ହେଇଛି, ଟ୍ରାକ୍ରେ ଖରାପ ଥିଲା, ଡ୍ରାଇଭର ମାନେ ତାର ଯିଏ ଲୋକ ପାଇଲଟ ଯିଏ ଥିବେ ସେ ଶୋଇପଡ଼ିଥିବ, ଯେକୌଣସି ଜିନିଷ ହଉ ଦୁର୍ଘଟଣା ଘଟି ସାରିଛି। ତେବେ ଦୁର୍ଘଟଣାର ପରବର୍ତ୍ତୀ କଥାଟିଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଦୁର୍ଘଟଣା ପରେ ସେ କ'ଣ ହେଲା ଶୁଣନ୍ତୁ ବୋଲି ଯେତେବେଳେ କହୁଛନ୍ତି, କେତେ ଲୋକ ଡବାଗୁଡ଼ିକରେ ଚାପି ହେଇଯିବାରେ ଚିପି ହେଇକି ମରିଗଲେ, କେତେ ଲୋକ ଛିଡ଼କି ପଡ଼ିଲେ, କେତେ ଖଣ୍ଡିଆ ଖାବରା ହେଇଗଲେ। ଅନ୍ଧାର ରାତି ମାନେ ଯେଉଁଟାରେ ମଣିଷ ଭିତରେ ପଶୁତ୍ୱ ଆହୁରି ବଳଶାଳୀ ହେଇଛି ବୋଲି ଚନ୍ଦ୍ରମୋହନ ବାବୁ ମୃତ୍ୟୁଞ୍ଜୟ ବାବୁଙ୍କୁ ସୂଚିତ କରୁଛନ୍ତି। ସେ କହୁଛନ୍ତି, ଅନ୍ଧାର ରାତି, ନିଛାଟିଆ ମଫସଲ ଷ୍ଟେସନ, ଶିଶୁ ଆଉ ସ୍ତ୍ରୀ ଲୋକଙ୍କର ବିକଳ ଚିତ୍କାର, ମୃତ୍ୟୁ ଯନ୍ତ୍ରଣାର ଆର୍ତ୍ତ ଚିତ୍କାର, ତ୍ରାହି ତ୍ରାହି ଡାକ ରବ। ମଣିଷ ରକ୍ତରେ ପ୍ଲାଟଫର୍ମ ଆଉ ରାସ୍ତା ଭାସୁଛି। ଏଣେ କ'ଣ ହେଲା ଜାଣିଛ? ଗୋଟେ ବାସ୍ତବ ଅତ୍ୟନ୍ତ ଦୁସ୍ଥିତି, ଭୟଙ୍କର, ଲୋମଟାଙ୍କୁରା, ଅତ୍ୟନ୍ତ ଅସହନୀୟ ଯନ୍ତ୍ରଣା ଭିତରେ ଛଟପଟ ହେଉଥିବା, କାତର ହେଉଥିବା ମଣିଷମାନେ ସେଠି ଅଛନ୍ତି। ଆଉ ସେଇ ସମୟରେ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ଚାରିପଟେ ବେଢ଼ି ରହିଥିବା ବୃହତ୍ତର ସମାଜ କ'ଣ କରୁଛି, ତାର ପ୍ରତିକ୍ରିୟାରେ ଚନ୍ଦ୍ରମୋହନ ବାବୁ କହୁଛନ୍ତି, ତାପରେ କ'ଣ ହେଲା ଜାଣିଛ? ଆଖପାଖ ଗାଁ ମାନଙ୍କରୁ ଲୋକେ ଛୁଟି ଆସି ସେଇ ଭଙ୍ଗା ଟ୍ରେନ୍ ଭିତରୁ ଆହତ, ମୃତ, ଚିତ୍କାରରତ ମୁମୂର୍ଷୁ ଯାତ୍ରୀମାନଙ୍କର ଜିନିଷପତ୍ର ଲୁଣ୍ଠି ନେଉଥାନ୍ତି। ଆମେ ମଣିଷ ପାଖରୁ ଆଶା କରିବା ବିପଦରେ ପଡ଼ିଥିବା ଲୋକଟିକୁ ଉଦ୍ଧାର କରିବା, ମାନେ ଅଧିକ ଯନ୍ତ୍ରଣା ସେ ଯେପରି ନ ପାଉ ସେଥିପାଇଁ ପ୍ରଯତ୍ନ କରିବା। କିନ୍ତୁ ଆମ ଭିତରେ ଥିବା ପଶୁତ୍ୱ, ଆମ ଭିତରେ ଥିବା ରାକ୍ଷସ ଗୁଣ, ଆମ ଭିତରେ ଥିବା ତାମସିକତା ତାର ଅସହାୟତାର ସୁଯୋଗ ନେଉଛି। ତେଣୁ ସେ ବିଚରାର ସମ୍ବଳ, ଧନ ସମ୍ପତ୍ତି ଯାହା କିଛି, ଯେଉଁଟା ଏଠି ସେ କହୁଛନ୍ତି ଯେ ଜିନିଷପତ୍ର ଲୁଣ୍ଠି ନେଉଥାନ୍ତି, ଲୁଟ୍ କରି ନେଉଥାନ୍ତି। ଏବଂ ସେଇ ଲୁଟ୍ କରିବା ଭିତରେ ସେ ସମୟର ଯେଉଁଗୁଡ଼ିକ ମୂଲ୍ୟବାନ ଜିନିଷ, ଯେପରି ଘଣ୍ଟା ଭିଡ଼ି ନେଉଛି, କାହା କାନରୁ ଦୁଲ ଛିଣ୍ଡାଇ ନେଉଛି, ମାନେ ସୁବର୍ଣ୍ଣର ଅଳଙ୍କାର ଛିଣ୍ଡେଇକି ଲୋକମାନେ ନେଇଯାଉଛନ୍ତି। କିନ୍ତୁ ସେ ଯନ୍ତ୍ରଣାରେ ଛଟପଟ ହେଉଛି। କିଏ ବହି ନେଉଛି, ସୁଟକେସ୍, ରେଡ଼ିଓ, ଓହ କି ବିଭତ୍ସ! ତେବେ ଏଇ ଯେଉଁ କଥାର ବର୍ଣ୍ଣନା କରୁଛନ୍ତି, ସେ ଭିତରେ ମଣିଷ ଚେତନାରେ ପଶୁତ୍ୱ କେତେ ଅଧିକ ବଳଶାଳୀ, କେତେ ଅଧିକ ତୀବ୍ର, ସେଇ କଥାକୁ ଗାଳ୍ପିକ ସୂଚନା ଦେଇଛନ୍ତି। ଏବଂ 1970-71 ମସିହାରେ ମଣିଷର ଚେତନା, ଜୀବନଶୈଳୀ ଯେଉଁଠି ଥିଲା, ଆମେ ଯଦି ଏକବିଂଶ ଶତାବ୍ଦୀରେ ମଧ୍ୟ କହିବା, ଏଠୁ ଧାପେ ମଧ୍ୟ ଆଗକୁ ଯାଇଛି ବୋଲି କଦାପି କହିହେବ ନାହିଁ। ହୁଏତ ତାଠାରୁ ଆହୁରି ରସାତଳଗାମୀ, ନିମ୍ନମୁଖୀ ହେଇଛି। ଆଲୋଚନା ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ପୁଣି ଏଇଠୁ ଆଗକୁ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।